ଯେଉଁ ତକିଆ ପାଇଁ ଖୋଳ ତିଆରି କରିବା ଫାଷ୍ଟ ତାର ମାପ ନେଇଯିବା। ଫାଷ୍ଟ ତାର ଲମ୍ବ ମାପ ନେବା। ଲମ୍ବ ଅଛି ଏଇଠି 23, ସେଥିରେ 4 ଆଡ଼୍ କରିବା ହେଇଯିବ 27। ତାର ନେବା ଓସାର ଅଛି 16, ସେଥିରେ 4 ଆଡ଼୍ କରିବା ହେଇଯିବ 20। ମୁଁ ଏଠି ତକିଆର ମାପ ଲେଖି ନେଇଛି। ଲମ୍ବ ଅଛି 23, ସେଥିରେ 4 ଆଡ଼୍ କଲେ 27। ଓସାର ଅଛି 16, ସେଥିରେ 4 ଆଡ଼୍ କଲେ 20। ଆମର 3 ପିସ୍ କପଡ଼ା ଲାଗିବ। ଫାର୍ଷ୍ଟ କପଡ଼ା, ସେକେଣ୍ଡ କପଡ଼ା, ଥାର୍ଡ଼ କପଡ଼ା ଦେଖିବା। କପଡ଼ାର ମୁଁ ମାପ କରିକି ଦେଖେଇଦେବି। ଇଏ ହେଉଛି ଫାର୍ଷ୍ଟ କପଡ଼ା, ଯାହାର ଲମ୍ବ ଅଛି 27, ଓସାର ଅଛି 20। ଆଉ ଗୋଟେ କପଡ଼ା ଆଣିକି ତା ଉପରେ ବିଛେଇ ଦେବା। ଇଏ ହେଉଛି ସେକେଣ୍ଡ କପଡ଼ା, ତାକୁ ସାଇଜ୍ କରିକି ରଖିଦେବେ। ଏହାର ଲମ୍ବ ଅଛି 23, ଆପଣମାନେ ନେଇଯିବେ 24, କାରଣ ଏଠି 1 ଇଞ୍ଚ ଫୋଲ୍ଡରେ ଯିବ। ମୋର ଯେହେତୁ କୌଣସି ଏଠି ସୂତା ବାହାରୁ ନଥିଲା, ମୁଁ ସେଥିପାଇଁ ଅଧିକ କପଡ଼ା ନେଇନଥିଲି। ଏହାର ଓସାର ଅଛି 20। ଏ 3 ନମ୍ବର କପଡ଼ା, ଏହାର ଲମ୍ବ ଅଛି 8.5, ଆପଣମାନେ 9.5 ନେଇଯିବେ। 1 ଇଞ୍ଚ ଏପଟେ ଫୋଲ୍ଡ ହେଇଯିବ। ଏଭଳି ଭାବରେ ସାଇଜ୍ କରିଦେବେ। ସେକେଣ୍ଡ କପଡ଼ାକୁ ଏଭଳି ଭାବରେ ଭିତରେ ରଖିଦେବେ। ଥାର୍ଡ଼ କପଡ଼ାକୁ ଏଭଳି ଭାବରେ ଉପରେ ରଖିଦେବେ। ଉପରେ ରଖିଦେଇକି 0.5 ଇଞ୍ଚରେ 4 ପଟ ଯାକ ସିଲେଇ କରିନେବେ। ସିଲେଇ କରି ନେଇକି ତାକୁ ଓଲଟେଇ ଦେବେ। ଓଲଟେଇ ଦେବେ ଫାଷ୍ଟ, ତାପରେ ତାକୁ ତଳେ ବିଛେଇ ଦେଇକି 4 ପଟ ସାଇଜ୍ ଯାକ 1.5 ଇଞ୍ଚ ଲେଖେ ମାର୍କ କରିଦେବେ। ଫାଷ୍ଟ ଖଡ଼ିରେ ଚିହ୍ନ ଦେଇଦେବେ। ଖଡ଼ିରେ ଏଭଳି ଭାବରେ ଚିହ୍ନ ଦେଇକି ସ୍କେଲରେ ଆଣିକି ଟାଣିଦେବେ ସିଧା ଲାଇନ୍ ହେବା ପାଇଁ। ମୁଁ ଏଠି ପିନ୍ ଲଗାଇ ନେଇଛି। ଲାଇନ୍ ଉପରେ ସିଲେଇ କରି ନେବା 4 ପଟ ଯାକ। ତକିଆ ଖୋଳରେ ତକିଆ ଭର୍ତ୍ତି କରିକି ଦେଖିବା ପରଫେକ୍ଟ ଅଛି କି ନାହିଁ। ଦେଖନ୍ତୁ ପୁରା ପରଫେକ୍ଟ ଅଛି ତକିଆ ଖୋଳ।